ଘର ପାଲଟିଛି ସାହାରା, ଭଙ୍ଗା ଚାଳ ଘରେ ବିତୁଛି ଜୀବନ। ଆବାସ ଯୋଜନାରେ ଘର ସ୍ୱପ୍ନ, ଯୋଜନାରୁ ବଞ୍ଚିତ ଗରିବ ପରିବାର। ଆମେ ତ ଅନଲାଇନ୍ରେ ଦେଇଥିଲି, ସେଇଟା ତ ହେଲା ନାହିଁ। ଆଉ ତ କେହି ସରପଞ୍ଚ ବି ନାହିଁ, ୱାର୍ଡ଼ ବି ନାହିଁ, ଆଉ କାହାକୁ କହିବି? ଆଉ ସେମିତି ରହିଯାଇଛି ଭଙ୍ଗା ଘରେ ରହିକରି। ଆଉ ନଜର ଆଢୁଆଳରେ ପ୍ରକୃତ ହିତାଧିକାରୀ କାହା ପାଇଁ ଆବାସ ଯୋଜନା? ଏଠି ଆମେ ପଲିଟିଂ ଘରେ ରହିଛେ, ଆମର 8 ବର୍ଷ ପାଖାପାଖି ହବ ରହିଛେ। ସରକାର ଦେଲେ ସିନା ଆମେ ପାଇବା, ସରକାର ନ ଦେଲେ ଆମେ କେମିତି ପାଇବା? ଭଙ୍ଗା ଘରେ ବିତୁଛି ଅଭାବୀ ମଣିଷର ଜୀବନ। ଆବାସ ଯୋଜନାରେ ଘରଟିଏ ପାଇଁ ନେହୁରା ହେଲେ ବି ଶୁଣୁନି ପ୍ରଶାସନ। ବାଟ ହୁଡ଼ୁଛି ଆବାସ ଯୋଜନା, ଘର ଖଣ୍ଡିଏ ପାଇଁ ନେହୁରା ହେଉଛନ୍ତି, ମାତ୍ର ପ୍ରତିଶ୍ରୁତି ବଦଳରେ ମିଳିଛି ଖାଲି ପ୍ରତାରଣା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ଅଧୀନରେ ଶିମିଳିପାଳ ପାହାଡ଼ର ପାଦଦେଶରେ ଥିବା ଯୋଧୁନାଥପୁର ପଞ୍ଚାୟତର ଖଣ୍ଡାବୁଡ଼ା, ଚନ୍ଦନ ଚତୁରୀ, ଚମ୍ପାଗଡ଼, ଭାଲୁପାଣି ଏବଂ ବେଲଡୁଙ୍ଗୁରିରେ ଭଙ୍ଗା ଘର ଭିତରେ ଏମିତି ରହୁଛି। ଆମର ପଇସା ପତ୍ର ଅଭାବ, ଆଉ କେମିତି କରିବା? ପଇସା ତ ନାହିଁ, ଘର କେମିତି କରିବା? ଆମେ ପଇସାବାଲା ଲୋକ କାହାକୁ ପଇସା ଘର ଦେଲା, ଗରିବ ଲୋକ କାହାକୁ ଘର ଦେଲାନି। ଏଇ ତ ସରପଞ୍ଚ ହାରିକା ୱାର୍ଡ଼ ବି କହିକି ଥକି ଗଲୁନି। ସରପଞ୍ଚ ପାଖକୁ ଯାଇଥିଲି, ସିଏ କହିଲେ ମୁଁ କରିପାରିବିନି। ଏମାନେ ତ କହିଲେ ଆନ୍ଧାର ନାହିଁ ନାହିଁ, ସେ ପାଇବ ନାହିଁ। ଏମିତି କାମ କରୁ, ଦେଇନେ କାମ କରୁଛି, ଦେଇନେ ଘରେ ରହୁଛି, ସେମିତି ଟୁକୁରମୁ କରୁ ଚାଲିଛି ଆଉ। ଆମେ ତ ଅନଲାଇନ୍ରେ ଦେଇଥିଲି, ସେଇଟା ତ ହେଲା ନାହିଁ। ଆଉ ତ କେହି ସରପଞ୍ଚ ବି ନାହିଁ, ୱାର୍ଡ଼ ବି ନାହିଁ, ଆଉ କାହାକୁ କହିବି? ଆଉ ସେମିତି ରହିଯାଇଛି ଭଙ୍ଗା ଘରେ ରହିକରି। ଆଉ ନବୀନ ସରକାର 24 ବର୍ଷ ଶାସନ କରିଲା, ହେଲେ ବି ଆମେ ତ ଦେଇ ଦେଇକରି ଦରକାର ଦେଇ ଦେଇକରି ପାଇପାରିଲା ନାହିଁ ଚାଉଳ କି ଭତ୍ତା ବି। ଟିକେ ନଜର ପକାନ୍ତୁ ଏହି ଦୁର୍ଗମ ଅଞ୍ଚଳର ରାସ୍ତା ଉପରେ। ଯୁଆଡ଼େ ଦେଖିଲେ ଚାରିଆଡ଼େ ଖାଲଖମା ଭର୍ତ୍ତି ପଥୁରିଆ ରାସ୍ତା, ଆଉ ଏହି ରାସ୍ତା ଦେଇ ପ୍ରତିଦିନ ଜୀବନକୁ ବାଜି ଲଗାଇ ପଞ୍ଚାୟତ କାର୍ଯ୍ୟାଳୟଠାରୁ ବ୍ଲକ ଏବଂ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାତାୟାତ କରୁଛନ୍ତି ଏହି ଦୁର୍ଗମବାସୀ। ତେବେ ସବୁଠାରୁ ଦୁର୍ଭାଗ୍ୟଜନକ କଥା, ଏହି ପଞ୍ଚାୟତରେ 1000ରୁ ଉର୍ଦ୍ଧ୍ୱ ଲୋକ ରହୁଥିଲେ ମଧ୍ୟ ଏଠି ପ୍ରାଥମିକ ସ୍ୱାସ୍ଥ୍ୟ ସେବାର କୌଣସି ସୁବିଧା ନାହିଁ। ମରମ ରାସ୍ତା କି ମାଟି ରାସ୍ତା, ମାନେ ଏପର୍ଯ୍ୟନ୍ତ କୌଣସି ସରକାରଙ୍କ ତରଫରୁ ନଜରକୁ ଆସିନାହିଁ ଏପର୍ଯ୍ୟନ୍ତ। ରାସ୍ତାର ମାନେ ପାଦରେ ଚାଲିବା ବି ବହୁତ ମାନେ କଷ୍ଟ। ଖାଲି ଘର, ରାସ୍ତା ଓ ସ୍ୱାସ୍ଥ୍ୟ ସେବା ସମସ୍ୟା ନୁହଁ, ଏଠି ଗରିବ ହିତାଧିକାରୀ ଭତ୍ତା ପାଇବାରୁ ବଞ୍ଚିତ, ବାର୍ଦ୍ଧକ୍ୟ, ଦିବ୍ୟାଙ୍ଗ, ଏପରି ହରିଶ୍ଚନ୍ଦ୍ର ଯୋଜନାରେ ଭତ୍ତା ପାଇବାରୁ ବଞ୍ଚିତ ଗରିବ ହିତାଧିକାରୀ। ରାସ୍ତା ବି ନାହିଁ, ଆଉ ଡାକ୍ତରଖାନା ବି ଧୁରିଆରେ ଅଛି। ରାସ୍ତା ଖରାପ, ସେମିତି କହିବ ଆମ୍ବୁଲାନ୍ସ ବାଲା କହିବ ଯେ ରାସ୍ତା ଖରାପ, ଆଉ କେମିତିରେ ଯିବା? ଚାଲି ଚାଲି କରି କେମିତି ଶୀଘ୍ର ପହଞ୍ଚିବ? ସେମିତି ବଞ୍ଚିବ ନା ହେନେ ମରିଯିବ। ତେବେ ଏଠି ପ୍ରଶ୍ନ ଉଠୁଛି, ଗରିବ କଲ୍ୟାଣ ଯୋଜନା କାହା ପାଇଁ? ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ତଥ୍ୟ ପ୍ରଶାସନ ପାଖରେ ପହଞ୍ଚି ପାରୁଥିବା ବେଳେ ଆବାସ ଆଶାୟୀଙ୍କ ଖବର ପହଞ୍ଚି ପାରୁନି କେମିତି? ନା ସବୁ ଜାଣି ନ ଜାଣିବାର ଅଭିନୟ କରୁଛନ୍ତି ଅଧିକାରୀ? ମୟୂରଭଞ୍ଜ ବଡ଼ସାହିରୁ ମନୋରଞ୍ଜନ ବେହେରାଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।